हाय फ्रेंड्स नमस्कार जय जगन्नाथ आरजे लाइफस्टाइल रो आपन मानको आउडे नवा वीडियो को स्वागत। तो फ्रेंड्स चलंतु मु आज आपन मानको नै जिबी हमर सांग जगन्नाथ रो रिसेप्शन पार्टी। तो जगन्नाथ रिसेप्शन पार्टी पई मु जडेश्वर रो फूल उछा नउ छी बर्तन हमर जगन्नाथ रिसेप्शन पई फूल तुडा रेडी हे होला बर्तन जडेश्वर रो फूल तुडा लेके जाउ छी एबे देखते सब बहुत सुंदर फूल तुडा बर्तन जडेश्वर रो लेके बाहर लिए ଏଠାରେ ଆପଣ ସମସ୍ତ ପ୍ରକାର ବହୁତ ଡିଜାଇନ୍ ବାଲା ଫୁଲ ପାଇବେ। ତ ମୁଁ ଆସି ଏବେ ପହଞ୍ଚିଗଲି ଜଗନ୍ନାଥର ରିସେପ୍ସନ୍ ପାର୍ଟିରେ। ତ ଗେଟ୍ରେ ଏବେ ଅଛୁ, ମୁଁ ଏଣ୍ଟ୍ରି କରୁଛୁ ଏବେ ଭିତରକୁ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ ଅଛି, ଆମ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଭାଉଜ କି ନେଇଥାନ୍ତ ନା ସାଙ୍ଗରେ? ଭାଉଜ ଛୁଆ ଯାଏ
ମିର୍ଦ୍ଧା ଖାଇବା ଠିକ ଅଛି ତ ବଢିଆ ରାପିଦା ପୁରା ଫାଣ୍ଟାଷ୍ଟିକ ରାପିଦା ଠିକ ଅଛି ଖାଇବା segment.